ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ ତୁକି ସେହି ଗୁଠୁଣି ହାତୀ ତୁକି ସେହି ଗୁଠୁଣି ହାତୀ ମୋ ଆଗଟା ଦେଖିଲେ ଯେନ୍ତା ମୋ ପଛଟା ଦେଖିଲେ ସେନ୍ତା ନାଇଁ ନାଇଁ ସେ ଠିକ କହିଲା ତା ଆଗରେ ଯେନ୍ତା ପଛରେ ସେ ଥାଉ କି ନାଇଁ ସେଟା କହିଲା ମୁଁ ରବିନା ଟନ ନେଇ ଦେଲି କୋଉ ଆଙ୍ଗେଲୁ ରବିନା ଟନ ଲାଗୁଛି ଦେଖିଲ କାଇଁ କୋଉ ଆଙ୍ଗେଲୁ ରବିନା ଟନ ଲାଗୁଛି କାହିଁକି ମୁଁ କଣ ହଟ ଦେଖାଯାଉନି ଇଏ ହଟ ଆଉ ଇଏ ହଟ ନୁହଁ ଇଏ ଗୋଟେ ହାତୀ ହଁ କି ନାଇଁ କହିଲେ ଆଗ ଦେଖି ରବିନା ଟନ ପଛ ଦେଖି ସନି ଲିଓନ ସହଜ ଆଉ କଣ ନା ଭାଇ ୟାକୁ ଦେଖିଲା ପରେ ଗୋଟେ ଗୀତ ମୋତେ ଇଚ୍ଛା ହଉଛି ଗାଇବି କି ଟୋଟାଲି ଗୀତ ଗାଇନି ଆଜି ଗାଇବି ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ ତୁକି ସେହି ଗୁଠୁଣି ହାତୀ ତୁକି ସେହି ଗୁଠୁଣି ହାତୀ ତୁକି ସେହି ଗୁଠୁଣି ହାତୀ ତୁକି ସେହି ଗୁଠୁଣି ହାତୀ ଇଏ ସନି ଲିଓନ ମାଉସୀ ନା ପାଉଡର ନାହିଁ ମେକଅପ ନାହିଁ ଲାଗେ ଭୁତୁଣି ସତ ଯେମିତି କ୍ରିଶି ଗେଲ ସାନ ନାତୁଣି ମୁହଁ ତୋର କଜଳ ପାତି ତୁକି ସେହି ଗୁଠୁଣି ହାତୀ ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ ତୁକି ସେହି ଗୁଠୁଣି ହାତୀ ତୁକି ସେହି ଗୁଠୁଣି ହାତୀ ଓକେ ୱିଦାଉଟ୍ ମ୍ୟୁଜିକ୍ ଯିବା ଆମେ ସମସ୍ତେ ମିଶିକି ଗାଇବା ରେଡି।